ପାକିସ୍ତାନକୁ କେହି ଋଣ ଦେଉନାହାନ୍ତି। ଆଇଏମ୍ଏଫ୍ର କଡ଼ା ସର୍ତ୍ତ ମାନିବାକୁ ଆମକୁ କରାଯାଉଛି ବାଧ୍ୟ। ସୁରକ୍ଷା ବୈଠକରେ ମନର ବେଦନାକୁ କହିଲେ ସେହବାଜ। ପାକିସ୍ତାନର ଆର୍ଥିକ ସଙ୍କଟ ବିଷୟରେ କାହାକୁ କିଛି ଅଜଣା ନାହିଁ। ସେଠାରେ ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ ହୋଇସାରିଛି। ଲୋକମାନଙ୍କ ନିକଟରେ ଅତ୍ୟାବଶ୍ୟକ ଜିନିଷ ଯେପରି ଅଟା ଆଦି କିଣିବାକୁ ଅର୍ଥ ନାହିଁ। ପାକିସ୍ତାନର ନାଗରିକମାନେ ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ଖାଦ୍ୟ ପଦାର୍ଥର ଦାମ୍ ଆକାଶ ଛୁଇଁବାରେ ଲାଗିଲାଣି। ସେହିପରି ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ମଧ୍ୟ ଖାଲି ହୋଇସାରିଲାଣି। କୌଣସି ପରିସ୍ଥିତିରେ ପାକିସ୍ତାନ କାଙ୍ଗାର ଘୋଷିତ ହୋଇଯାଇପାରେ। ପାକିସ୍ତାନ ସରକାର ବିଭିନ୍ନ ଦେଶରୁ ଭିକ ମାଗୁଥିବା ବେଳେ ସେମାନଙ୍କୁ ଏଥିରେ କୌଣସି ସଫଳତା ମିଳୁନାହିଁ। ପୂର୍ବରୁ ଅନେକ ଥର ଏଭଳି ଭିକ ମାଗି ଚଳୁଥିବା ପାକିସ୍ତାନକୁ ଚଳିତ ଥର କେହି ଭିକ ଦେବାକୁ ପ୍ରସ୍ତୁତ ନାହାନ୍ତି। ସାଉଦି ଆରବ, UAE ଭଳି ମୁସଲମାନ ଦେଶମାନେ ମଧ୍ୟ ପାକିସ୍ତାନକୁ ଚଳିତ ଥର ଋଣ ଦେବାକୁ ପ୍ରସ୍ତୁତ ନାହାନ୍ତି ଓ ରୋକ୍ଠୋକ୍ ମନା କରିଦେଇଛନ୍ତି। ସେମାନେ କହିଛନ୍ତି ଯେ ଯଦି IMF ପରି ସଂସ୍ଥା ପାକିସ୍ତାନକୁ ଋଣ ପ୍ରଦାନ କରେ ତେବେ ସେହି ସର୍ତ୍ତ ଆଧାରରେ ସେମାନେ ମଧ୍ୟ ଋଣ ଦେବେ। ହେଲେ ଏବେ ସେମାନେ ପାକିସ୍ତାନକୁ କୌଣସି ଋଣ ଦେବେ ନାହିଁ। ତେବେ ପାକିସ୍ତାନକୁ ଋଣ ଦେବାକୁ କେହି ରାଜି ହେଉନଥିବା ବେଳେ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ତାଙ୍କର ମନର କୋହକୁ ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି। ଏକ ସୁରକ୍ଷା ବୈଠକରେ ଉଦ୍ବୋଧନ ଦେଇ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଆମକୁ କେହି ଋଣ ଦେବାକୁ ରାଜି ହେଉନାହାନ୍ତି ବୋଲି କହିଛନ୍ତି। IMF ର କଡ଼ା ସର୍ତ୍ତକୁ ମାନିବାକୁ ଆମକୁ ବାଧ୍ୟ କରାଯାଉଛି। ସେ କହିଛନ୍ତି ଯେ ଆମର ଅତ୍ୟନ୍ତ ଘନିଷ୍ଠ ମିତ୍ର ଦେଶ ମଧ୍ୟ ଆମକୁ ଋଣ ପ୍ରଦାନ କରୁନାହିଁ। ଏହି ମୁସଲମାନ ଦେଶ ମଧ୍ୟ କହୁଛି ଯେ ପ୍ରଥମେ IMF ର କଡ଼ା ସର୍ତ୍ତ ପାକିସ୍ତାନ ସ୍ୱୀକାର କରୁ, ତାପରେ ଆମେ ଋଣ ଦେବା କଥା ବିଚାର କରିବୁ। ପାକିସ୍ତାନ ପାଇଁ ଏହା ଅତ୍ୟନ୍ତ କଠିନ ପରିସ୍ଥିତି ବୋଲି ସେ କହିଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ IMF ପାକିସ୍ତାନର ଋଣ କାର୍ଯ୍ୟକ୍ରମକୁ ରୋକିଦେଇଥିଲା। ପାକିସ୍ତାନ IMF କୁ ଯେଉଁ ସର୍ତ୍ତଗୁଡ଼ିକୁ ପାଳନ କରିବାକୁ ପ୍ରତିଶ୍ରୁତି ଦେଇଥିଲା ସେହି ସର୍ତ୍ତଗୁଡ଼ିକୁ ପାଳନ ନକରିବା କାରଣରୁ IMF ତା'ର ଋଣ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇଛି। ଏବେ ଯେତେବେଳେ ପାକିସ୍ତାନର ଆର୍ଥିକ ସ୍ଥିତି ଆହୁରି ଖରାପ ହୋଇସାରିଛି ସେତେବେଳେ IMF ର ଟିମ୍ ପାକିସ୍ତାନ ଗସ୍ତ କରି ଆହୁରି କଠୋର ସର୍ତ୍ତ ରଖିଛି। ସେହି ସର୍ତ୍ତଗୁଡ଼ିକୁ ପାଳନ ନକରିବା ଯାଏ IMF ତାକୁ ଋଣ ଦେବ ନାହିଁ ବୋଲି ସ୍ପଷ୍ଟ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।